ପାର୍ଲେଖାମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଗତକାଲି ତହସିଲଦାରଙ୍କୁ ଜେରା କରିଛି କ୍ରାଇମ୍ବ୍ରାଞ୍ଚ ଟିମ୍। ତା ପୂର୍ବରୁ ମଧ୍ୟ କହିପାରିବା ସିଡିଏମ୍ଓ କାର୍ଯ୍ୟାଳୟ ପରିସରରେ କ୍ରାଇମ୍ବ୍ରାଞ୍ଚ ଟିମ୍ ତଦନ୍ତ କରିଥିଲା। ସୌମ୍ୟଙ୍କୁ ଚିକିତ୍ସା କରିଥିବା ଦୁଇ ଜଣ ଡାକ୍ତର ପରେ ତହସିଲଦାରଙ୍କୁ ଜେରା କରାଯାଇଥିଲା। କାରଣ ସୌମ୍ୟଙ୍କ ମୃତ୍ୟୁକାଳୀନ ଜବାନବନ୍ଦୀ ରେକର୍ଡ ସମୟରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିଲେ ତହସିଲଦାର ଅଚ୍ୟୁତାନନ୍ଦ ଜାନି। ତେଣୁ ତାଙ୍କୁ ଗତକାଲି ପଚରାଯାଇଛି। କାରଣ ସୌମ୍ୟଙ୍କ ମେଡିକାଲରେ ଭର୍ତ୍ତି କରାଯିବା ବେଳେ ସେ ଅଚେତ ଥିଲେ। କେମିତି କରାଗଲା ଜବାନବନ୍ଦୀ ରେକର୍ଡ? ତ କାହିଁକି ଉପସ୍ଥିତ ଥିଲେ ତହସିଲଦାର? ନିଶ୍ଚିତ ଭାବରେ ବହୁତ କିଛି ପ୍ରଶ୍ନ ପଚରାଯାଇଛି ଯେଉଁ ତହସିଲଦାରଙ୍କୁ, କିନ୍ତୁ ତହସିଲଦାରଙ୍କ ଉତ୍ତରରେ ସନ୍ତୋଷ ନାହାନ୍ତି କ୍ରାଇମ୍ବ୍ରାଞ୍ଚ ଟିମ୍। କାରଣ ବହୁତ କିଛି କଥା ମିଛ କହୁଥିବା ଜଣାପଡ଼ିଛି ତହସିଲଦାର। ତେଣୁ ତହସିଲଦାରଙ୍କୁ ଆଉ ଥରେ ଜେରା କରିବାକୁ ନିଷ୍ପତ୍ତି ନେଇପାରେ କ୍ରାଇମ୍ବ୍ରାଞ୍ଚ ଟିମ୍। କାରଣ ଯାହା ପଚରାଯାଇଥିଲା ତହସିଲଦାରଙ୍କୁ ଆମେ କହିପାରିବା, ତ ଜବାନବନ୍ଦୀ ସମୟରେ କ'ଣ କହିଥିଲେ, ରେକର୍ଡ କିଏ କରିଥିଲା, ନିଶ୍ଚିତ ଭାବରେ ଏ କଥାକୁ ନେଇକି ବର୍ତ୍ତମାନ ତହସିଲଦାର କୌଣସି ମୁହଁ ଖୋଲି ନାହାନ୍ତି। ତେଣୁ ଆ ଭିତରେ କ'ଣ ରହିଛି ରହସ୍ୟ? କାହିଁକି ତହସିଲଦାର ସାମିଲ ଅଛନ୍ତି? କେଉଁ କଥା ତହସିଲଦାର ଜାଣିଛନ୍ତି ଯେଉଁଟା କହିବା ପାଇଁ ଚାହୁଁନାହାନ୍ତି? ନିଶ୍ଚିତ ଭାବରେ ତଦନ୍ତ ଘରକୁ ଆଉ ଥରେ ଆସିବେ ତହସିଲଦାର। କାରଣ ଜବାନବନ୍ଦୀ ରେକର୍ଡ କିଏ କରୁଥିଲା, କାହିଁକି କରାଯାଉଥିଲା, ଆଉ କିଏ କହିଥିଲା, ଏସବୁ ପ୍ରଶ୍ନର କୌଣସି ଉତ୍ତର ଦେଇନାହାନ୍ତି ତହସିଲଦାର। ତ ସିଏ କେବଳ କହିଛନ୍ତି ମୁଁ ହିଁ ଉପସ୍ଥିତ ଥିଲି। ତ ନିଶ୍ଚିତ ଭାବରେ ଏ ନେଇକି ବହୁତ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠିଛି। ନିଶ୍ଚିତ ଭାବରେ ଆ ବିଷୟରେ ଆହୁରି ଥରେ କ୍ରାଇମ୍ବ୍ରାଞ୍ଚ ଟିମ୍ ତଦନ୍ତ କରିବ। ତ ଆପଣମାନଙ୍କୁ ଏ ତହସିଲଦାରଙ୍କ କଥା ବିଷୟରେ କ'ଣ ଲାଗୁଛି, କେତେ ଦୂର ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।